ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଝଡ଼ବାଇ ଗ୍ରାମପଞ୍ଚାୟତର ଗୋପପୁର ଗ୍ରାମରେ ଇଫ୍କୋ ଓ ଆଇଏଫ୍ଏଫ୍ଡିସି ଆନୁକୂଲ୍ୟରେ ଇଫ୍କୋ ନିର୍ଦ୍ଦେଶକ ଶ୍ରୀ ସୀମାଞ୍ଚଳ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଆଇଏଫ୍ଏଫ୍ ଡିସିର ଅଧିକାରୀ ଓଡ଼ିଶା ପ୍ରଭାରୀ ମୁକେଶ ଖାନ୍ନାଙ୍କ ତତ୍ଵାବଧାନରେ ଗତକାଲି ପଶୁସ୍ୱାସ୍ଥ୍ୟ ଚିକିତ୍ସା ସମିତି ଆନୁକୂଲ୍ୟରେ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏଥିରେ ପୁରୁଷୋତ୍ତମପୁରର ପଶୁ ଚିକିତ୍ସକ ଡକ୍ଟର ମନୋଜ କୁମାର ଶତପଥୀ ବିଭିଓ ସନ୍ତୋଷ କୁମାର ପଟ୍ଟନାୟକ ଉଦୟ ସେଠୀ ଲିଙ୍ଗରାଜ ବେହେରା ଏମ୍ଭିୟୁ ଆଟେଣ୍ଡାଣ୍ଟ ଅକ୍ଷୟ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ ଏଥିରେ ସାହାଣୀ ପ୍ରତିଷେଧକ ଟିକା ଦେବା ସଙ୍ଗେ ସଙ୍ଗେ ଗାଈଗୋରୁମାନଙ୍କ ଚିକିତ୍ସା କରାଇ ମାଗେଣାରେ ଔଷଧ ବିତରଣ କରାଯାଇଥିଲା ଏଥିରେ ଗୋପପୁର ଗ୍ରାମପଞ୍ଚାୟତ ଅଞ୍ଚଳର ଚାରିଶହ ଏକାନବେ ଗାଈଗୋରୁ ମଇଁଷି ଛେଳି ମେଣ୍ଢାଙ୍କୁ ଚିକିତ୍ସା କରାଯାଇଥିଲା ଏହି କାର୍ଯ୍ୟକ୍ରମକୁ આઈ એફ એફ ડીસીસી ક્ષે અધિકારી પરીચના વિકાસ ગામ વિકાશ દિપોર્ટ ઓડીશા